ମାନ ନାଟା ରିଟର୍ନ ପାର୍ଟ ଟୁ ଏଇଟା ଆଜି ମୋର ଭଏସ୍ ଦେମି ଆଉ ଆପଣମାନେ ଦେଖବା ଲାଗି ନେଇ ଭୁଲିବେ ମୋର ସତ୍ୟଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଆସବା ମାର ନାଟା ରିଟର୍ନ ପାର୍ଟ ଟୁ ଶୁଣି ଦେଖୁନ ଟିକେ ଝଲକ ଟିକେ ସୌରଭ ସହେନି ମାମୁ ଗରବ ଧାଡ଼ି ଯିବ ତାର ପାଖେ ମୋର ପଟି ଫୁଟି ଯିବ କିଛି ଟିକେ କହିବେ ସେ ସତ୍ୟଦେବ ଭାଇ କରିଛନ୍ ଚାରିଟା ଗୀତ ବଢ଼ିଆ ଲାଗୁଛି ଆଉ ସେମାନେ ଆଗରୁ ଗୋଟେ ମାର ନାଟା ବୋଲି ଗୋଟେ ଗୀତଟେ ଗାଇଥିଲେ ସେଟାକେ ଆପଣମାନେ ବହୁତ ପ୍ୟାର ଦେଇଥିଲେ ସେଥିରେ ପାର୍ଟ ଟୁ କରିଛନ୍ ସେଟା ସେଥିରୁ ବି ଆର୍ ବଢ଼ିଆ ଲାଗୁଛି ଦେଖିବେ ଟିକେ ଆପଣଙ୍କର ଆଶୀର୍ବାଦ ରହିଲେ ଆର୍ ବି ଭଲ ଭଲ ଗୀତମାନେ ଯେନ୍ତା ବନେଇ ପାରିବେ ଆମର ସେ ସତ୍ୟଦେବ ଭାଇ ଆଉ ମୋର ବିପ୍ଳବ ଭାଇଟା ସବୁ ମାଷ୍ଟ୍ରିଂ କରିବେ ଆର୍ ଆଜି ଦରକାର ଆଜ୍ଞା ଆମର 17 ଡଣ କଣ୍ଟିନ୍ୟୁ ପୁରା ଅଛେ ବୋଲେ ସେଥିଲାଗି ମୁଇଁ ଭଏସ୍ ଦେଇନିପାରେ ବୋଲିକରି ଆଜି ମୁଇଁ ଏଇଟା ଭଏସ୍ ଦେଇଦେମି ଆର୍ କିଛି ଗଣେଶ ପୂଜାକେ ଆମର ଗୀତମାନେ ବାଜି ଦେଇଥିବାର ନାଇଁ ଭାଇ ଗଣେଶ ପୂଜାକେ ଆସି ଯାଇଥିବାନ ସବୁ ଦେଖ୍ବେ ଏନ୍ଜୟ କରିବେ କମେଣ୍ଟ କରିବେ କେନ୍ତା କେନ୍ତା ଲାଗୁଛି କହିବେ ଆମକୁ କେନ୍ଟା ଭୁଲ ଥିବା ବେଲେ କହିବେ ବୋଲେ ତା ନୂଆ ବେଟର ବନେଇ ପାରମୁ ଯଦି ଭୁଲ ଥିବା ବେଲେ ଆର ମୋର ସାଙ୍ଗେ ଦୁଇଟା ପିଲା ଆସିଛନ୍ ଏଇଟା ଆମର ଗାଁ ବାବୁ ହିରୋ ମାନେ ଏଇଟା ଆର ଆଜି ମୁଇଁ ଭଏସ୍ ଦେଇକିରି ଆଜି ଆମେ ପଲାମୁ କ୍ୟାମେରାମ୍ୟାନ୍ ଆସୁଛନ୍ ସୁଟିଂ ବି ସରିଯିବା ଆର ମାଷ୍ଟିଂ ହେଲେ ଷ୍ଟୁଡ଼ିଓ ଭର୍ସନ୍ ସେମାନେ ଆଡ୍ କରିବେ ନା ମୋର ରିଟର୍ନ ମାର ନାଟା ମୋର ରିଟର୍ନ ମାର ନାଟା ସଂସାର ମିଠା ଆସୁଛେ ଆଉ ଆଜି ମୁଇଁ ଏମ୍ ଏସ୍ ଷ୍ଟୁଡ଼ିଓ ମୁଇଁ ଭୋଜି ଦେବା ଲାଗି ଯାଉଛେ ମୋର ଶ୍ରୋତା ବନ୍ଧୁ ଆଉ ଆପଣମାନେ ଦେଖ୍ବାର୍ ଲାଗି ନେଇ ଭୁଲ୍ବେ ଆର୍ ଯେନ୍ ମାର ନାଟା ସଂସାର ମିଠା ଯେନ୍ ପିଆର ଦେଇଛନ୍ ଆଉ ଏ ପାଗଲା 10 ମାସଟି ଗର୍ଭେ ଥିଲୁ କାହାର ସେ ଗୀତକେ ବି ଆପଣମାନେ ପିଆର ଦେବେ ଆର୍ ଏତ୍କି କହି ବେଶୀ କହିବାର୍ ଲାଗି ନାଇଁ ଚାହେଁ ସାର୍ ଆପଣମାନଙ୍କର ପିଆର ଲାଗି ଆମେ ମୁଇଁ ସବୁବେଳେ କହେସି ଯେ ପବ୍ଲିକ ମୋର ଭଗବାନ ଆଏ ପବ୍ଲିକ ମୋର ସବୁକିଛି ଆଏ ପବ୍ଲିକ ଜାଣା ବୋଲବେ ଆମେ କଳାକାରମାନେ ତାଣା କରିବା ଲାଗି ରେଡ଼ି ଆଏ ତ ପବ୍ଲିକ ହେଲେ ଆମର ଭଗବାନ ଆର୍ ମୁଇଁ ଭଗବାନ ହିସାବରେ ମାନସି ଆମର ଏ ଗୀତ ଚାରିଟା ଆସୁଛେ ଭାଇ ୟଙ୍ଗଷ୍ଟାର ଅଫିସିଆଲରେ ବି ଯୋଡ଼େ ଆସ୍ବା ଆଉ ସତ୍ୟଦେବ କୃଷ୍ଣ ଅଫିସିଆଲରେ ଯୋଡ଼େ ଆସ୍ବା ଏଇଟା ମୋର ଦୁଇଟା ଚ୍ୟାନେଲ ଆପଣମାନେ ଏଠାରେ ନେଇ ଭୁଲିବେ ସାର୍ ମୋର ବେଷ୍ଟ ଫ୍ରେଣ୍ଡ ମୋର ସବସ୍କ୍ରାଇବର ଭାଇମାନେ ଆଉ ମୁଁ ଏଇଠି ଯାଉଛେ ଏଇଠି ଭଏସ୍ ଦେବି ଆଉ ଆପଣମାନେ ଦେଖିପାରୁଥିବେ ଆଉ ସବୁବେଳେ ସପୋର୍ଟିଂ ଦେବେ ଆଉ ପିଆର ଦେବେ ସବୁବେଳେ ଏଇଠି ମୁଁ ଭଏସ୍ ଦେବି ନମସ୍କାର ଶ୍ରୋତା ବନ୍ଧୁ ଥାଉନ ବଦୁତି ଯାହା କଲା ରାଧା ପିରୁତି ଶୁଇ ନେଇ ପାରୁଛେ ଚେତି ନେଇ ପାରୁଛେ ମରି ନେଇ ପାରୁଛେ ବଞ୍ଚି ନେଇ ପାରୁଛେ ଶୁଇ ନେଇ ପାରୁଛେ ଚେତି ନେଇ ପାରୁଛେ ମରି ନେଇ ପାରୁଛେ ବଞ୍ଚି ନେଇ ପାରୁଛେ ମତ ବୁଢ଼ି ପାଲା ନହ ଗତି ମତ ବୁଢ଼ି ପାଲା ନହ ଗତି ଗୋଟି ଜୁହା ସୌରଭ ସହେନୀ ମାମ ଗରବ ଧାରି ଦେବ ତାର ପାଖେ ମୋର ପଟି ଗୋଟି ଜୁହା ଯିବା ଭାଇ ଶୁଣବ କି ଗାଇବ ପୁରା ଗାଇମା
ए पगला दस मस्ती गोरभती लोग कहा रे गोरभती लोग कहा छाती चीरी भाई मन लागी करे लागी ए पगला दस मस्ती गोरभती लोग कहा रे गोरभती लोग कहा छाती चीरी तू खीर खाई थी लोग कहा रे खाई थी लोग कहा ए पगला दस मस्ती गोरभती लोग कहा रे गोरभती लोग कहा छाती चीरी तू खीर खाई थी लोग कहा रे खाई थी लोग कहा माँ के भूली जी माँ का माँ के नहीं है तो का माँ के भूली जी माँ का माँ के नहीं है तो का माँ दुआरा सिवा चारी बेदर गार गो सरब सोहेनी मामू सरब सोहेनी मामू गौरव दादी को तार पद मोर पति पति जुहा सरब सोहेनी मामू गौरव दादी को तार पद मोर पति पति जुहा छाती चिरी तुई खीर खाई थी लो कहा रे खाई थी लो कहा मोर गीतोटे रिकॉर्डिंग आज ही भज देमी और एम एस स्टूडियो के मीटर आसीचे आप देखी पार्थे।